ଏକ ନମ୍ବରରେ ଅଛି ଉତ୍ତର କୁହ। କରେ ଦେଇଛି ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି। ଦେଖ, ଏହାର ଉତ୍ତର ହେବ ପ୍ରତିଦିନ ଗାଈ ଧରି ଶ୍ରୀକୃଷ୍ଣ ବନରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ମାତ୍ର ସେହିଦିନ ସନ୍ଧ୍ୟା ହୋଇଯାଇଛି, କିନ୍ତୁ ସନ୍ଧ୍ୟା ପୂର୍ବରୁ ଶ୍ରୀକୃଷ୍ଣ ଘରକୁ ପ୍ରତ୍ୟାବର୍ତ୍ତନ କରି ନଥିବାରୁ ମାତା ଯଶୋଦା ନାନା ପ୍ରକାର ଚିନ୍ତାରେ ଆଶଙ୍କିତ ହୋଇ ଚିନ୍ତା କରୁଛନ୍ତି। ଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା। ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ, ସର ଏଟା ରୁଚୁ ନଥିଲା, କିନ୍ତୁ ସେ ଲବଣୀ ଖାଇବାକୁ ବହୁତ ଭଲ ପାଉଥିଲେ। ଗ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି। ଡଙ୍କୁଣୀର ଅର୍ଥ ହେଲା ଡାହାଣୀ। ଯଶୋଦା ନିଜକୁ ନିଜେ ଧିକ୍କାର କରି ଏହିପରି ଭାବରେ ନିଜକୁ ଡଙ୍କୁଣୀ ପରି କହିଛନ୍ତି, କାରଣ ସେ ଶୁଣିଥିଲେ ଯେ ଗୋପରେ ନିଶାଚରମାନେ ବଣରେ ଉପଦ୍ରବ ତାଙ୍କର ବଢ଼ିଯାଇଛି ବୋଲି। ତେଣୁକରି ସେ ନିଜ ପୁତ୍ରକୁ କାହିଁକି ଗାଈ ଧରି ବଣକୁ ଚରାଇବା ପାଇଁ ଛାଡ଼ି ଦେଇଛନ୍ତି। ତେଣୁ ନିଜକୁ ନିଜେ ସେ ଧିକ୍କାର କରି ନିଜକୁ ଡଙ୍କୁଣୀ ବୋଲି କହିଛନ୍ତି। ଘ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି। ଶ୍ରୀକୃଷ୍ଣ ବନକୁ ଗଲାବେଳେ ନିଜର କୋଠଉ ଓ ଛତା ନେଇନଥିଲେ, ତେଣୁ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବରରେ ଅଛି 2 ବା 3ଟି ବାକ୍ୟରେ ଉତ୍ତର ଦିଅ। କରେ ଅଛି ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ। ଏହାର ଉତ୍ତର ହେବ ମାଣିକ୍ୟ। ସାଧାରଣତଃ ମାଣିକ୍ୟ ହେଉଛି ଗୋଟିଏ ମୂଲ୍ୟବାନ ବସ୍ତୁ। ମାଣିକ୍ୟ ଦେଖିବାକୁ ଚିକ୍କଣ ସୁନ୍ଦର ଅଟେ। ଯଶୋଦାଙ୍କ ଦୃଷ୍ଟିରେ ଶ୍ରୀକୃଷ୍ଣ ତାଙ୍କ ପାଇଁ ମୂଲ୍ୟବାନ ବା ମାଣିକ୍ୟ ପରି ଓ ସୁନ୍ଦର ମଧ୍ୟ। ଏହାଛଡ଼ା ଶ୍ରୀକୃଷ୍ଣଙ୍କ ଦେହର ବର୍ଣ୍ଣ ଶ୍ୟାମଳ ହୋଇଥିବାରୁ ଯଶୋଦା ତାଙ୍କୁ ଆଦରରେ କଳାମାଣିକ ବୋଲି ଡାକୁଥିଲେ। ଖ, ପୁଅର କେଉଁ କାର୍ଯ୍ୟ ମନେ ପକାଇ ମା ଭାଜି ହେଉଛନ୍ତି। ମା ଯଶୋଦା ତାଙ୍କର ଏକମାତ୍ର ପୁତ୍ର ହେଲେ ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣ ବନରୁ ଫେରିବାରେ ବିଳମ୍ବ ହେବାର ଦେଖି ତାଙ୍କ ମା ଖୁବ୍ ଚିନ୍ତିତ ହୋଇ ପଡ଼ିଛନ୍ତି। ତାଙ୍କ ମନକୁ ନାନା ପ୍ରକାର ଚିନ୍ତା ଘାରୁଛି। ଯେପରି ଶ୍ରୀକୃଷ୍ଣ ଅନ୍ଧାରକୁ ଡରନ୍ତି, ତଥାପି ବଣକୁ ଯାଇ ଫେରି ନାହାନ୍ତି। ତାଙ୍କୁ ଗୋଟିକା, ଅଧାମ, ସର ତାଙ୍କୁ ରୁଚେ ନାହିଁ। ତାଙ୍କୁ ଯାଚିଲେ ମଧ୍ୟ ସେ ଖାଆନ୍ତି ନାହିଁ, କିନ୍ତୁ ନାଚି ନାଚି ଲହୁଣୀ ମାଗି ଖାଇଥାନ୍ତି। ଏହାପରେ ତାଙ୍କୁ ଆହୁରି ମଧ୍ୟ ବଣରେ ଡାହାଣୀ, ରାକ୍ଷସ, ନିଶାଚରମାନେ ମାତିବାର କଥା ଶୁଣିଛନ୍ତି। ତେଣୁ ବିଳମ୍ବ ହେବାରୁ ଯଶୋଦା ଏହିସବୁ ଜିନିଷ ଚିନ୍ତା କରି ଭାଜି ହେଉଛନ୍ତି। ଗରେ ଦେଇଛି ମାଙ୍କର ହୃଦତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ। ହରିଚନ୍ଦନ ଏକ ସୁବାସିତ ଚନ୍ଦନ, ଯାହା ହୃଦୟର ସମସ୍ତ ଦୁଃଖ, ସମସ୍ତ କ୍ରୋଧ, ସମସ୍ତ ସନ୍ତାପକୁ ଦୂର କରେ। ସେହିପରି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କଲାବେଳେ ବା କୋଳେଇ ନେଲା ବେଳେ ତାଙ୍କର ହୃଦୟର ସକଳ ତାପ ବା ସମସ୍ତ ଦୁଃଖ ଦୂରଭୂତ ହୁଏ। ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ ହେତୁ ଯଶୋଦା ତାଙ୍କୁ ହରିଚନ୍ଦନ ବା ପରମ ସୁଖ ବୋଲି ସମ୍ବୋଧନ କରିଛନ୍ତି। ଘ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ। ଶ୍ରୀକୃଷ୍ଣ ଯଶୋଦାଙ୍କର ଦରିଦ୍ର ପସରା ତଥା ଅନ୍ଧର ଲଉଡ଼ି ଥିଲେ। ନିଜର ପୁଅ ଭାବରେ ଶ୍ରୀକୃଷ୍ଣଙ୍କୁ ଉତ୍ତର ଜୀବନରେ ଲାଭ କରି ଯଶୋଦା ବେଶ ଆନନ୍ଦରେ ଥିଲେ।
ଶ୍ରୀକୃଷ୍ଣ ଯଶୋଦାଙ୍କର ନିଧନ ସଂକାଳୀ ଅର୍ଥାତ୍ ଗରିବର ସମ୍ପତ୍ତି ଥିଲେ। ଶ୍ରୀକୃଷ୍ଣ ନିଜ ପାଖରେ ଥିଲେ ସବୁକିଛି ଅଛି ବୋଲି ଯଶୋଦା ମନେ ମନେ ଅନୁଭବ କରୁଥିଲେ। ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱନକୁ କାନ ଡେରିବା ପାଇଁ ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ କରାଯାଇଛି ବା କେଉଁ ଭାବ ପ୍ରକାଶ ପାଇଛି? ମାତା ଯଶୋଦାଙ୍କର ପୁତ୍ର ଶ୍ରୀକୃଷ୍ଣ ଥିଲେ ନିଧନ ସଂଖାଳୀ, ଅନ୍ଧର ଲଉଡ଼ି। ସେ ପ୍ରତି ମୁହୂର୍ତ୍ତରେ ତାଙ୍କ ଛାଇ ପରି ଲାଗି ରହୁଥିଲେ। ଏପରିକି ଗୋଠରୁ ପ୍ରତ୍ୟାବର୍ତ୍ତନ କାଳରେ ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନକୁ କାନ ଡେରି ଶୁଣୁଥିଲେ। ସେଦିନ ପ୍ରତ୍ୟାବର୍ତ୍ତନ ସମୟରେ ବା ଫେରିଲା ବେଳେ ବିଳମ୍ବ ହେତୁ ମାଙ୍କ ମନ ଆଶଙ୍କିତ ହୋଇଛି ବା ଚିନ୍ତିତ ହୋଇଛି। ଏହି ପ୍ରସଙ୍ଗରେ ମା ମନରେ ଅନାବିଳ ସ୍ନେହ ଭାବ ପ୍ରକାଶ ପାଇବା ସହିତ ମନରେ ଆଶଙ୍କା ସୃଷ୍ଟି ହୋଇଛି। बेटा अगर आप नीट 2025 के एस्पिरेंट हो तो दिस कमिंग ईयर इज वेरी क्रिटिकल फॉर यू। 3 नंबर ମନେ ପକାଇ କବିତାଂଶ ପୂରଣ କର। 3 ନମ୍ବର କରେ ଅଛି ଅନ୍ଧ ଲଉଡ଼ି ବାବୁରେ। ଏହା ପୁରା କବିତା ଲେଖିବ ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ଖରେ ସେପରି ରଖିଯାଉ ଗୋରୁ। ତ ଏହାର ଉତ୍ତର ହେବ ଡରୁ ଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗରେ ହେବ ହୃଦତାପ ବିନାଶନେ। ଏହାର ଉତ୍ତର ଲେଖିବ ହୃଦତାପ ବିନାଶନେ ତୁ ହରିଚନ୍ଦନ। ସେପରି ଘରେ ଦେଇଛି ସର ନ ରୁଚଇ ତୋତେ। ଏହା ପୂର୍ଣ୍ଣ ଭାବରେ ଲେଖିବ ଗୋଟିକା ଅଧାମ ସର ନ ରୁଚଇ ତୋତେ। ବନେ କଣ୍ଟା ଲାଗି ହୁଏ। ଏହାର ଉତ୍ତର ଲେଖିବ ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତାପରେ 4 ନମ୍ବର କ ଖ ଏଟା ସରଳାର୍ଥ ଅଛି। ଏଟା ଟିକେ ଲମ୍ବା ହେବ ତେଣୁ ଭବିଷ୍ୟତରେ ଆଲୋଚନା କରିବା। 5 ନମ୍ବର ଦେଖ ଅସଜଡ଼ା ପଦକୁ ସଜାଡ଼ି ଲେଖ। 5 ନମ୍ବର କରେ ଅଛି ତୁ ତୁ ବିନାଶନେ ଏକୋଇ ବୃଦ୍ଧ କାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ଏହାକୁ ସଜାଡ଼ିଲେ ହେବ ବୃଦ୍ଧ କାଳେ ତୁ ମୋହର ଏକୋଇ ନନ୍ଦନ ହୃଦତାପ ବିନାଶନେ ତୁ ହରିଚନ୍ଦନ। ଖ ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଏହା ସଜାଡ଼ିଲେ ହେବ ନିଶାଚର ମାତିବାର ଶୁଭିଛି ଶ୍ରୁତିକି ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। 6 ନମ୍ବର ଦେଖିବା। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେହି ନାମ ଗୁଡ଼ିକ ଲେଖ। ଏହାର ଉତ୍ତର ହେବ ଯଶୋଦା ଶ୍ରୀକୃଷ୍ଣଙ୍କୁ କଳାମାଣିକ, ବାବୁରେ, ନିଧନ ସଂଖାଳୀ, ଅନ୍ଧ ଲଉଡ଼ି, ନୟନ ପ୍ରତିମା ଏସବୁ ସମ୍ବୋଧନ କରି କହିଛନ୍ତି। 7 ନମ୍ବର ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। 7 ନମ୍ବର କ ନିଧନ ସଂଖାଳୀ ମୋର ଦରିଦ୍ର ପସରା। ଏଠାରେ ନିଧନର ଅର୍ଥ ହେଲା ଗରିବ। ଖ ବୃଦ୍ଧ କାଳେ ତୁ ମୋହର ଏକୋଇ ନନ୍ଦନ। ଏଠାରେ ନନ୍ଦନର ଅର୍ଥ ହେବ ପୁଅ ବା ସନ୍ତାନ। ଗ ଗୋଟିକା ଅଧାମ ସର ନ ରୁଚଇ ତୋତେ। ଏଠାରେ ଅଧାମର ଅର୍ଥ ହେବ ରାବିଡ଼ି। ଘ ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏଠାରେ ମୃଦୁର ଅର୍ଥ ହେବ କୋମଳ। ବାର ବାର ବାରୁଥାଇ ଯିବା ପାଇଁ ବନେ। ଏଠାରେ ବାରୁଥାଇର ଅର୍ଥ ହେବ ବାରଣ କରୁଥାଇ ବା ମନା କରୁଥାଇ। 8 ନମ୍ବର ତଳେ ଦିଆଯାଇଥିବା ସମୁଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟ ଲେଖ। ସମାନ ଶବ୍ଦ ଅଲଗା ଅଲଗା ଅର୍ଥ ହେବ। ବେଶୀ ବେଶୀ। ବେଶୀ ତାଲବେଶ ହର୍ଷଇ ବେଶୀ ଅଧିକ।
ତାପରେ ବେଶୀ ଯେଉଁ ଜାଗାରେ ତାଲବେଶରେ ଦୀର୍ଘଇ ଲାଗିଛି ସେଠି ହେବ ବେଶୀ ମାନେ ବେଶଧାରୀ। ନିଧନ ନିଧନ, ଗୋଟିଏ ନିଧନ ହେବ ନିର୍ଧନ ବା ଗରିବ, ଅନ୍ୟ ନିର୍ଧନଟି ହେବ ନିଧନ ହେଇଯିବା ବା ମୃତ୍ୟୁ ହେଇଯିବା। ତେଣୁ ଗୋଟିଏ ନିଧନ ଗରିବ, ଅନ୍ୟଟି ମୃତ୍ୟୁ। ଶ୍ରୁତି ଶ୍ରୁତି, ପ୍ରଥମ ଶ୍ରୁତିଟି ହେବ ବେଦର ଅନ୍ୟ ନାମ ଶ୍ରୁତି, ତେଣୁ ଶ୍ରୁତି ମାନେ ବେଦ। ଆଉ ଗୋଟେ ଶ୍ରୁତି କହିଲେ ଶୁଣିବା ବା ଶ୍ରବଣ। ନିଶା ନିଶା, ଗୋଟିଏ ନିଶାର ଅର୍ଥ ହେଲା ରାତ୍ରି, ଅନ୍ୟ ନିଶାର ଅର୍ଥ ହେଲା ମାଦକ ଦ୍ରବ୍ୟ। ବର ବର, ବର କହିଲେ ଗୋଟିଏ ହେବ ଆଶୀର୍ବାଦ, ଆଉ ଗୋଟିଏ ବର କହିଲେ ହେବ ବରଗଛ। 9 ନମ୍ବର, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏ ପ୍ରତିଶବ୍ଦ ଲେଖ। କାନନ, କାନନର ଦୁଇଟି ପ୍ରତିଶବ୍ଦ ହେବ ଜଙ୍ଗଲ, ଅରଣ୍ୟ। ସେପରି ଦରିଦ୍ରର ନିଃସ୍ୱ ହେବ, ନିଧନ ମଧ୍ୟ ହେବ। ନୟନ, ନୟନର ଗୋଟିଏ ହେବ ଆଖି, ଆଉ ଗୋଟେ ହେବ ଚକ୍ଷୁ, ଆଉ ଗୋଟେ ହେବ ଲୋଚନ। ଜନନୀ, ଜନନୀ କହିଲେ ମା, ମାତା। ଲଉଡ଼ି, ଲଉଡ଼ି କହିଲେ ବାଡ଼ି, ଆଉ ଗୋଟେ ହେବ ଯଷ୍ଟି। ଏଇଟା ଥିଲା ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର।